ବଢ଼ାଇଛି ଡମ୍ପିୟାର୍ଡ। ଅସ୍ୱାସ୍ଥ୍ୟକର ପରିବେଶରେ ଅସ୍ତବ୍ୟସ୍ତ ଜନଜୀବନ। ଆମେ କହୁଛୁ ପୁରୀ ଜିଲ୍ଲାରେ ପାହାଡ଼ ଭଳି ଛିଡ଼ା ହୋଇଥିବା ଏହି ବଳିଆ ପଣ୍ଡାର ଆବର୍ଜନା କଥା। 5 ଏକରରୁ ଉର୍ଦ୍ଧ୍ୱ ଜମିରେ 50 ଫୁଟ ଉଚ୍ଚର ଅଳିଆ ଗଦା ହୋଇ ରହିଛି। ନିଆଁ ଲଗାଇବା ମାତ୍ରେ ସବୁ ଧୂଆଁ ଲୋକଙ୍କ ଘରେ ପଶୁଛି, ଫଳରେ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଦୁର୍ଗନ୍ଧଯୁକ୍ତ ଧୂଆଁରେ କେବଳ ଯେ ଗହଡ଼ବାଡ଼ ସାହିର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ନୁହେଁ, ବିଧବା ଆଶ୍ରମ ଛକ ବଳିଆପଣ୍ଡା ଅଞ୍ଚଳବାସୀ ବେଶ ପ୍ରଭାବିତ। ସାହି ଉପରେ ପୁରା କଳା ଧୂଆଁ ଆଚ୍ଛାଦିତ ହୋଇ ରହୁଛି, ଫଳରେ ଶିଶୁ, ବୃଦ୍ଧ, ମହିଳା, ରୋଗୀ ଆଦି ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। କେବଳ ସେତିକି ନୁହେଁ, ଏହି ଦୁର୍ଗନ୍ଧଯୁକ୍ତ ଧୂଆଁ ଓ ପୋକ ଖାଦ୍ୟପେୟ ସହ ପରିବେଶକୁ ନଷ୍ଟ କରୁଛି। ଅନେକ ଲୋକ ଶ୍ୱାସଜନିତ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିଲେ ମଧ୍ୟ ପୌର ସଂସ୍ଥାର ଏଥିପ୍ରତି ନିଘା ନାହିଁ। ମୋର ବ୍ରିଦିଂ ନମ୍ବରରେ ବହୁତ ପ୍ରୋବ୍ଲେମ୍ ହେଉଛି, ଆଗରୁ ଥିଲା ବଟ୍ ମଝିରେ ବହୁତ କମ୍ ଥିଲା, ସେ ଜିନିଷଟା ହେଉନଥିଲା। ଓ ଯେବେଠୁ ଏମିତି ସର ଫ୍ୟାକ୍ଟ୍ରିରେ ଧୂଆଁ ହେବା ଷ୍ଟାର୍ଟ ହେଲା, ମାନେ ନିଆଁ ଲଗାଉଛନ୍ତି ସେମାନେ, ସେଥିରେ ଧୂଆଁ ଆସିବା ଷ୍ଟାର୍ଟ ହେଲା। ଓ ସେ ଧୂଆଁରେ ଅଧିକ ବଢ଼ିଲା ଜିନିଷଟା, ତ ସେଇଟା ସେଥିରୁ ମୋତେ ମେଡ଼ିସିନ୍ ବି ରେଗୁଲାର କରିବାକୁ ପଡ଼ୁଛି। ଆଉ ଏମିତିରେ ସବୁଥିରେ ବହୁତ ଅସୁବିଧା ହେଉଛି, ବାହାରକୁ ଯାଇପାରୁନି, କୁଆଡ଼େ ଯାଇପାରୁନି, ଘର କବାଟ ଛଡ଼କା ବନ୍ଦ କରି ରହିବାକୁ ପଡ଼ୁଛି। ଆମର ଏଇଠି ସବୁବେଳେ ହେଲା ମେଡ଼ିକାଲର ଜିନିଷ, ସବୁ ଯେତେ ଦୁର୍ଭାବର ଜିନିଷ ମେଡ଼ିକାଲରେ ଆସି ପଡ଼ୁଛି, ସ୍ୱର୍ଗଦୂରରୁ ଆସିବ ଶବ, ଏଇସବୁ ଯାହା ଆସୁଛି ସବୁ ଏଇ ସବୁ କିଛି ମାନେ ମହିଳା ଜିନିଷ ସ୍ୱର୍ଗଦୂରରୁ ଆସିକି ଏଠି ପଡ଼ୁଛି। କରୋନା ପେସେଣ୍ଟ ତ ହଇରାଣ ମାନେ ବହୁତ ହଇରାଣ ହେଉଛନ୍ତି, ଧୂଆଁ ଫୁସ୍ଫୁସ୍ ସକାଶେ, କିନ୍ତୁ ନିଆଁଟା ଲଗାଉଛି କି ଆମେ ଜାଣିନୁ। କିନ୍ତୁ ମ୍ୟୁନିସିପାଲିଟି କହୁଛି ଆମର ଗାଡ଼ି ଆସୁନି, କିନ୍ତୁ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଗାଡ଼ି କିନ୍ତୁ ପ୍ରତିଦିନ ମ୍ୟୁନିସିପାଲିଟିରୁ ଗାଡ଼ି ଆସେ। ଏଠି ପ୍ରୋବ୍ଲେମ୍ ହେଉଛି ଯେ ଆମେ ଧୂଆଁରେ ରହିପାରୁନୁ, ଓ ଆମକୁ ଘରେ ବି ସବୁବେଳେ ମାସ୍କ ପିନ୍ଧିକି ରହିବାକୁ ପଡ଼ୁଛି, ଓ ଖେଳିବା ସମୟରେ ଅସୁବିଧା ହେଉଛି, ବାହାରକୁ ଖାଇବା ବେଳେ ପୋକ ପଡ଼ୁଛି ଆମ ଖାଇବା ଭିତରେ, ଓ ଆମେ ପାଠ ପଢ଼ିପାରିଲୁ, ଧୂଆଁ ଭର୍ତ୍ତି ଘର ସାର ଧୂଆଁ ବନ୍ଦ ଜଳୀୟ ବନ୍ଦ କରିବା ଦରକାର, ଓ କିଛି ଦୂରରେ କରିବା ଦରକାର। ପ୍ରାୟ ଦୀର୍ଘ 10 ବର୍ଷ ହେବ ପୌର ସଂସ୍ଥା ଏଠାରେ ଆବର୍ଜନା ଗଦା କରି ଆସୁଥିଲା। ଏହାର ସଠିକ୍ ଭାବେ ପରିଚାଳନା ନ ହେବାରୁ ପଲିଥିନ୍, ପ୍ଲାଷ୍ଟିକ୍ ଆବର୍ଜନା ବଢ଼ି ଚାଲିଥିଲା। ଗତ 2 ବର୍ଷ ହେବ ପୌର ସଂସ୍ଥା ଏମ୍ଏସ୍ସି ଏମ୍ଆର୍ଏଫ୍ ତିଆରି କରି ଆବର୍ଜନା ପରିଚାଳନା ସୁବ୍ୟବସ୍ଥିତ କରିଛି। ଆଉ ଏହି ଆବର୍ଜନାକୁ ନଷ୍ଟ ପାଇଁ ବାୟୋ ମାଇନିଂ ପ୍ରକ୍ରିୟା ଆପଣାଇବା ପାଇଁ ସରକାରଙ୍କଠାରୁ ଅନୁମତି ମଗାଯାଇଛି। ସେପଟେ କିଛି ଦୁର୍ବୃତ୍ତମାନେ ଆବର୍ଜନାରେ ନିଆଁ ଲଗାଇ ଏଭଳି କାର୍ଯ୍ୟ କରୁଥିବା ବେଳେ ଅଗ୍ନିଶମ ପକ୍ଷରୁ ନିଆଁ ଲିଭାଯାଉଛି ବୋଲି କହିଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ପ୍ରତ୍ୟେକ ଦିନ ଏଠି ହଜାର ହଜାର ଟ୍ରକ୍ ପୁରୀ ସହର ସମସ୍ତ ପ୍ରକାର ବର୍ଜ୍ୟବସ୍ତୁ ଏଭଳିକି ସ୍ୱର୍ଗଦ୍ୱାରରୁ ଆସୁଥିବା ସମସ୍ତ ମଲା ଲୋକଙ୍କର ଶବଠୁ ଆରମ୍ଭ କରି ଗାଈ ଗୋରୁ ସମସ୍ତ ପ୍ରକାର ଲୋକଙ୍କ ଶବ ପହଞ୍ଚୁଛି, ଏବଂ ପରବର୍ତ୍ତୀ ସମୟରେ ତା ଦେହରେ ପୁରୀ ପୌର ସଂସ୍ଥା ନିଆଁ ଲଗାଇ ଦେଉଛି, ଯାହାଫଳରେ ପୋଚା ଶବ ସହ ପ୍ଲାଷ୍ଟିକ୍ ଜିନିଷର ନିଆଁ ଲାଗିଲା ଫଳରେ ଏହି ପରିବେଶ ସମ୍ପୂର୍ଣ୍ଣ ଧୂଆଁମୟ ପରିବେଶ ସୃଷ୍ଟି ହେଉଛି। ଡମ୍ପିଂ ୟାର୍ଡ଼ରେ ଯେଉଁ ନିଆଁ ଲଗାଇଛନ୍ତି, କୌଣସି ଦୁର୍ବୃତ୍ତ ନିଆଁ ଲଗାଇଛି ବୋଲି ଯାହା ଆମେ ଖବର ପାଇଛୁ, ସେଥିପାଇଁ ଆମର ଗତ 2 ଦିନ ହେଲାଣି ଆମର ଫାୟାର ବ୍ରିଗେଡ୍ ଯାଇକରି ସେଠି ପାଣି ପକାଉଛନ୍ତି, ଲିଭାଉଛନ୍ତି। ଯେହେତୁ ସେଠି ବହୁତ ପରିମାଣର ଗାର୍ବେଜ୍ ଡମ୍ପ ହେଇଛି ପ୍ରାୟ 30 ବର୍ଷ ହେଲାଣି, ସେଥିପାଇଁ ବିଭିନ୍ନ ଜାଗାରେ ସେ ନିଆଁ ଆଉ ଥରେ ଉଠୁଛି। ବର୍ତ୍ତମାନ ମଧ୍ୟ ଆମେ ଫାୟାର ବ୍ରିଗେଡ୍କୁ ଅନୁରୋଧ କରୁଛୁ, ସେମାନେ ସେଠାକୁ ଯାଇକିନା ସେ ନିଆଁକୁ ଲିଭାଇବେ। ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଆବର୍ଜନା ପାହାଡ଼ ହଟାଇବା ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ, ଫଳରେ ହନ୍ତସନ୍ତ ସାଧାରଣ ଲୋକ। ପୁରୀର ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।